ଗଞ୍ଜାମର ଅତିରିକ୍ତ ତହସିଲଦାର ଶୁଭେନ୍ଦୁ ଜେନାଙ୍କୁ ହୋଇଛି ମରଣାନ୍ତକ ଆକ୍ରମଣ। ଏହା ସହ ତିନି ଜଣ ଆର୍ଆଇଙ୍କୁ ମଧ୍ୟ ଆକ୍ରମଣ ହୋଇଥିବା ଜଣାପଡ଼ିଛି। ସେମାନଙ୍କୁ ବାଲି ମାଫିଆମାନେ ଆକ୍ରମଣ କରିଥିବା ସୂଚନା ମିଳିଛି। ମାଫିଆମାନେ ଲୁହା ରୋଡ୍ରେ ପିଟିଥିବା ଜଣାପଡ଼ିଛି। ତେବେ ଆକ୍ରମଣର ଶିକାର ହୋଇଥିବା ତିନି ଆର୍ଆଇ ହେଉଛନ୍ତି ଭାସ୍କର ସାହୁ, ସୀତାରାମ ସାହୁ ଏବଂ ସୁଶାନ୍ତ ବେହେରା। ଗଞ୍ଜାମ ମେଡିକାଲରେ ସେମାନଙ୍କର ପ୍ରାଥମିକ ଚିକିତ୍ସା କରାଯାଇଛି। ସୂଚନା ଅନୁସାରେ ବେଆଇନ ଚୋରା ଚାଲାଣ ହୋଇଥିବା ବେଳେ ରେଡ୍ ହୋଇଥିଲା। ମାଳି ଜଗନ୍ନାଥପୁର ଗାଁ ଋଷିକୁଲ୍ୟା ମୁହାଣରୁ ବାଲି ଚୋରା ଚାଲାଣ ହେଉଥିଲା। ରେଡ୍ ବେଳେ ବାଲି ମାଫିଆମାନେ ସଂଘବଦ୍ଧ ଭାବେ ଆକ୍ରମଣ କରିଥିଲେ। ଏହି ମାମଲାରେ ଏବେ ପୋଲିସ ତିନି ଜଣଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି। ଅନ୍ୟପଟେ ଆକ୍ରମଣକୁ ନେଇ ଅତିରିକ୍ତ ତହସିଲଦାର ଓ ତିନି ଆର୍ଆଇ ଥାନାରେ ଏତଲା ଦେଇଛନ୍ତି। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।